ଓଟିଡିସି ପକ୍ଷରୁ ଶହୀଦ ନଗରରେ ଶୁଭାରମ୍ଭ ହେଲା ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ଶୁଭାରମ୍ଭ କରିଛନ୍ତି। 125 କେଜି ଓଡ଼ିଶା ମାନଚିତ୍ର ପ୍ରକୃତିର ସବୁ ଜିଲ୍ଲାର ସ୍ୱତନ୍ତ୍ର ଖାଦ୍ୟକୁ ନେଇ ପୋଡ଼ ପିଠା ନିର୍ମିତ ସ୍ୱତନ୍ତ୍ର କେକ୍ କାଟି ରେଷ୍ଟୁରାଣ୍ଟର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ। ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ସହ ହଜିଯାଉଥିବା ଓଡ଼ିଆ ଖାଦ୍ୟକୁ ହାତ ପାହାନ୍ତରେ ପାଇବା ପାଇଁ ଓଟିଡିସି ପକ୍ଷରୁ ନିମନ୍ତ୍ରଣ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ପ୍ରଥମ କରି ଭୁବନେଶ୍ୱର ରମାଦେବୀ କଲେଜ ନିକଟରେ ଖୋଲିଥିବା ବେଳେ ଆଗକୁ ପୁରୀ ଓ ସମ୍ବଲପୁରରେ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ରେଷ୍ଟୁରାଣ୍ଟରେ ଟଙ୍କ ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଇଏ ନିମନ୍ତ୍ରଣ ଯେଉଁଟା ଆମେ କନସେପ୍ଟ ଆରମ୍ଭ କରିଛୁ, ଖାଣ୍ଟି ଓଡ଼ିଆ ଖାଦ୍ୟ ଆଜି ଓଡ଼ିଶାର ତିନୋଟି ଜାଗାରେ କରିବାର ସରକାରଙ୍କର ଯୋଜନା ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଉଦ୍ଘାଟନ କଲେ। ଆମେ ଯଥାଶୀଘ୍ର ପୁରୀ ଏବଂ ସମ୍ବଲପୁରଠାରେ ମଧ୍ୟ ଉଦ୍ଘାଟନ ହେବ। ଏହାର ଉଦ୍ଦେଶ୍ୟ ହେଲା ପ୍ରକୃତ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ଆମର ବ୍ରାଣ୍ଡ, ଟୁରିଜିମ୍ ବ୍ରାଣ୍ଡ, ଯେଉଁଟା ଆମେ ଫୁଡ୍ ଟୁରିଜିମ୍ କହୁଛୁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ପ୍ରଥମ ଥର ପାଇଁ ଆମର ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ସାମିଲ ହେଇଛନ୍ତି। ଡେଫିନେଟଲି ଏମିତି ଗୋଟେ ଏକ୍ସକ୍ଲୁସିଭ୍ ଯେଉଁ କାଉଣ୍ଟର ଆଜି ଖୋଲିଲା, ନିଶ୍ଚିତ ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକ ଆସିବେ, ତାଙ୍କୁ ଏହା ନିଶ୍ଚିତ ଭାବରେ ଆକୃଷ୍ଟ କରିବ ବୋଲି ମୁଁ